ଯାତ୍ରା ପ୍ରପର ଦେବ ଅପେରା କାହିଁକି ଲାଇଟ୍ ଫଙ୍କସନ୍ଟା ବହୁତ ଅଧିକା ପ୍ରାୟ ହେଇଯିବ ରୟାଲ ପ୍ୟାଲେସ୍ ନହେଲେ ରୟାଲ ପ୍ୟାଲେସ୍ ନହେଲେ ରୟାଲ ଏ ଦୁଇଟାରେ ଯେଉଁଟା ହେଇଯିବ ନହେଲେ ଶିବ ନଦୀ କାହିଁକିନା ତାଙ୍କର ଯାତ୍ରାର ଲାଇଟ୍ ସଂଖ୍ୟା ବହୁତ ଅଧିକ ଅପେରା ଭଳିଆ ଲାଇଟ୍ କରିଛନ୍ତି ଲୋକ ଦେଖୁଛନ୍ତି ଲାଇଟ୍ ସବୁ ଯାତ୍ରାର ଅଧିକ ଲାଇଟ୍ ଲୋକ ଏବେ ସେଇଟା ବହୁତ ଫୋକସ୍ କରୁଛନ୍ତି ଦେଖିବ ଟିକେ ଲାଇଟ୍ଟା ବହୁତ ସଂଖ୍ୟା ଅଧିକ ରାସ୍ତାରେ ଦେଖିବ କ'ଣ ଲୋକ ଦେଖିବେ କ'ଣ ଲାଇଟ୍ ଦେଖିବେ ଦେଖୁନାହାନ୍ତି ଲାଇଟ୍ଟା ତା'ର କଲର୍ ବି ବହୁତ ବଢ଼ିଆ ବହୁତ ଭଲ ତମକୁ ତ କେବଳ ଲାଇଟ୍ କଲର୍ ପସନ୍ଦ କି ନ ପସନ୍ଦ ଲାଇଟ୍ ପସନ୍ଦ ହେଉଛି କି ହେଉନି ଜେଣ୍ଟସ୍ ପ୍ରୋଗ୍ରାମଟା ଯେମିତି ବହୁତ କହିବାକୁ ଗଲେ ପ୍ୟାଣ୍ଡେଲଟା ବହୁତ ରୟାଲି ପ୍ୟାଲେସ୍ରେ ହେଇଗଲା ଆଉ ଆପଣ କେମିତି ଦେଖୁଛନ୍ତି ସମସ୍ତ ମାଧ୍ୟମରେ ପଇସା କହୁଛନ୍ତି ଦେଖୁଛନ୍ତି ଏଇଟା ଆମ ବାଲେଶ୍ୱରରେ ହେଉଛି ଆପଣ କେଉଁଠି କରୁଛନ୍ତି ସବୁ ମାଧ୍ୟମରେ କହିବେ ଫାଷ୍ଟ